पॉइंट कही ना तेबे यह एक भेरी सीभीयर साइक्लोनिक स्टॉर्म ता अर्थ 120 किलोमीटर बेगरे पवन बहिवार संभावना अछि जहाँ कि गोस्टिंग विंड स्पीड 185 किलोमीटर हो पारे एवं स्थलभाग छुईवा पूर्वर मध्य उपकूलवर्ती उत्तर ओडिशार उपकूलवर्ती इलाका रे प्रबल वर्षा हबो 25 तारीख रु 27 तारीख पर्यंत आशा करा जाउछि प्रबल रु अति प्रबल वर्षा हबो। तृतीय एही सामुद्रिक झड़ रे पर्टिकुलरली बालेश्वर जिला रे 4 मीटर पर्यंत समुद्र ज्वार उठिबो एवं पारादीप थारु धामरा पर्यंत 2 मीटर रु 3 मीटर पर्यंत सामुद्रिक झड़र उच्चता रहिबार संभावना अछि एवं जदियो निर्दिष्ट भावे पाणीपाग केन्द्र एपर्यंत लैंडफॉल पॉइंट कहू ना तेबे भारतीय पाणीपाग केन्द्र रु जो टेक्निकल डाटा अछि ताकु अनुशीलन कले एवं जो अन्यान्य वेदर चैनल मॉडल अछि ताकु अनुशीलन कले जहाँ जना पड़ुछि ओडिशा भितरे लैंडफॉल करिवार संभावना बहुत अधिक एवं बालेश्वर जिला बा भद्रक जिला आमे धामरा थू धरंतु आरंभ करी चांदीपुर भितरे लैंडफॉल करिवार संभावना वर्तमान पर्यंत अधिक जना पड़ुछि तेबे आईएमडी रो मॉडल रो जो सेने आकलन चली द्वारा राति आज मध्यरात्रि परे परे आमको आउ टिके क्लियर पोजिशन आसीबो तबे आमे भद्रक बालेश्वर जिले में लैंडफॉल करिवार संभावना को आखिरे रखी आमर आगुआ प्रस्तुति को आम बढ़ाऊ वर्तमान सुधा आज एवं तो अधिकांश अंचल पाग मेघुआ रही सारा कि जगह वर्षा भी होची एवं पाणीपाग केन्द्र तथ्य अनुसार वर्तमान आउटर क्लाउड मास्टा वर्तमान ओडिशा कोस्ट ऊपर अच्छे कोस्टल एरिया अच्छे तेणु से जो टिके टिके वर्षा होबे आसंता काली ठारु वर्षार बेग बढ़िबो एवं आसंता काली संध्या पर ठारु पवन बेग बढ़िबार संभावना अच्छे से आज आम राज्य सरकार तरफ जिलापाल मानू कही आज इवाकुएसन प्रोसेस आरंभ करूँ एवं काली अपराह्न सुधा समस्त इवाकुएसन प्रोसेस सारे व्यवस्था करूँ एवं काले संध्या पर को कौन सी इवाकुएसन न रखापी आम निर्देश देचु आपण चैनल मध्यम आम अनुरोध करूँ जो सर्वसाधारण को समस्त स्थानीय प्रशासन सहित सहयोग करूँ जिते बात्या आश्रयस्थल परमानेंट एवं किसी आडिशनाल बात्या आश्रयस्थल आम जोगाड़ करूँ कारण कोविड पदक्षेप कोविड प्रोटोकल को मानवाक पड़ो तेणु अनेक संख्यार आम छत घर स्कूल घर हो अंगनवाड़ी घर हो अन्य ऑफिस घर हो यही विभिन्न जिले में आम अनेक संख्यार साइक्लोन शेल्टर व्यवस्था करूँ तार तथ्य आज आम नेक्स्ट बुलेटिन जो हम कौ जिले में केते साइक्लोन शेल्टर केते कैपेसिटी तार तथ्य आज आम सेयर करदेबु एवं सबुठ चेष्टा कर अल्टरनेट वाटर सप्लाई अल्टरनेट पावर आउ ड्राई फुड एवं बा कुक फुड उभय व्यवस्था कराई जो मैंने इवाकुएटेड हे समस्त को मास्क देवाई कही सब सेंटर रे सानिटाइजर सोप इत्यादि व्यवस्था करने कहुई सबू सेल्टर रे अंगनवाड़ी केन्द्र कर्मी को निर्देश दिखाई ड्राए छतुआ जहाँ अच्छे किसी रखिथे पर्टिकुलरली छोट छोट पाई लैक्टेटिंग मदर मानी आवश्यक पड़े से आम ड्राए छतुआ आमर कुक्ड फुड ड्राई फुड सहित देपर ता सहित प्रति सेल्टर रे छोट पाई बिस्किट किसी व्यवस्था करने निर्देश देचु जहाँफल छोट पाने हठात जदि क्या भोक लगे से ही समय खाद्य या पहुँचवा समय ही ना से क्षेत्र में अंत छोट छोट कु पाने आमर जो असुविधा हुए ताकु आम समाधान कर प्रस्तुति जिला मानक ठीक चली आम वर्तमान सुधा 22 एनडीआरएफ टीम 52 ओड्राफ टीम एवं 175 फायर टीम
ଅଲରେଡ଼ି ପଠେଇ ସାରିଛୁ ଜିଲ୍ଲାମାନଙ୍କୁ, ତାର ବି ଡିଟେଲ ତଥ୍ୟ ଆମେ ନେକ୍ସଟ ଇୟର ଆମେ ଜିଲ୍ଲାୱାରି ଟେବୁଲ ଗୋଟେ କରିଦେଉଛୁ, କେଉଁଠି କେତେ ପଠେଇଛୁ ସେଇଟା ମଧ୍ୟ ଆମେ ଜନସାଧାରଣଙ୍କ ସୂଚନା ନିମନ୍ତେ ଆପଣମାନଙ୍କ ସହିତ ସେୟାର କରିଦେବୁ। ଏତଦ୍ ବ୍ୟତୀତ ଆଜି ଆଉ 30 NDRF ଦଳ ଓଡ଼ିଶାରେ ଆସି ପହଞ୍ଚିବେ। 8 ଦଳ ରାସ୍ତାରେ ଆସୁଛନ୍ତି, ପାଟନାରୁ 2 ଦଳ ଏବଂ ବିଜୟୱାଡ଼ାରୁ 6 ଦଳ ସେମାନେ ରାସ୍ତାରେ ଆସି ପହଞ୍ଚୁଛନ୍ତି। ଆଉ 22 ଦଳ ଆମର ବିମାନ ଯୋଗେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଜାମନଗର, ଗୁଆହାଟୀ, ପୁନେ ବିଭିନ୍ନ ଜାଗାରୁ ଆସୁଛନ୍ତି, ସେମାନେ ମଧ୍ୟ ଆଜି ପହଞ୍ଚିଯିବେ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଆମେ ସମସ୍ତଙ୍କୁ ସବୁ ଜିଲ୍ଲାରେ ମୁତୟନ କରିଦେବୁ। ଇଆରି ଭିତରେ ଆମେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଇଏ ହେଲେ ମୋଷ୍ଟ ହାଇ ଇମ୍ପାକ୍ଟ ଜୋନ୍ ଭିତରେ ରହିବାର ଆମର ସମ୍ଭାବନା ଅଛି। ତା ସହିତ ଯାଜପୁର ଜିଲ୍ଲା, କେନ୍ଦୁଝରର କିଛି ଅଞ୍ଚଳ ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ଆମେ ହାଇ ଆଲର୍ଟ ବର୍ତ୍ତମାନ ଜାରି କରିଛୁ। ଏହିସବୁ ଜିଲ୍ଲାପାଳମାନଙ୍କୁ କହିଛୁ, ସେମାନେ ମଧ୍ୟ ବିସ୍ତୃତ ଭାବରେ ଇଭାକୁଏସନ୍ ଆରେଞ୍ଜମେଣ୍ଟ କରିବେ। ତା ସହିତ ଏକଥା ନୁହେଁ ଧାମରାରେ ହେଉ ବା ଚାନ୍ଦବାଲିରେ ହେଉ ବା ଚାନ୍ଦିପୁରରେ ଯେଉଁଠି ବି ଯଦି ସ୍ଥଳଭାଗ ଛୁଏଁ, ଆମେ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲାରେ ମଧ୍ୟ କିଛି ପବନ ଦେଖିବା, କିଛି ବର୍ଷା ଦେଖିବା। ଏଠି ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ପବନର ବେଗ 60-90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ, ସେଥିପାଇଁ ଏଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, କଚ୍ଚା ଘରରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ ଏବଂ ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରିବା କଥା କରିବେ। ଆଉ ପର୍ଟିକୁଲାରଲି ଅର୍ବାନ୍ ଏରିଆରେ ଟିକିଏ ତଳିଆ ଅଞ୍ଚଳରେ ଟେମ୍ପୋରାରି ୱାଟର୍ ଲଗିଂ ହେବାର ସମ୍ଭାବନା ମଧ୍ୟ ଅଛି, ସେଥିପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, କଟକ ମ୍ୟୁନିସିପାଲ କର୍ପୋରେସନ ଆଉ ଅନ୍ୟାନ୍ୟ ଅର୍ବାନ୍ ବଡ଼ିଙ୍କୁ ମଧ୍ୟ ଆମେ କହିଛୁ, ସେମାନେ ଡ୍ରେନେଜ୍ କ୍ଲିୟରାନ୍ସ ଆଉ ଡି ୱାଟରିଂ ପମ୍ପିଂ ବ୍ୟବସ୍ଥାକୁ ମଧ୍ୟ ମୁତୟନ କରିବେ। ଆଜି ଆପଣ ଜାଣନ୍ତି 5 ବରିଷ୍ଠ ଅଧିକାରୀଙ୍କୁ 5 ଜିଲ୍ଲା ପଠାଯାଇଛି, ସେହିଭଳି ପୁଲିସ ଓଡ଼ିଶା ପୁଲିସରୁ ମଧ୍ୟ ବରିଷ୍ଠ IPS ଅଫିସରମାନଙ୍କୁ ମଧ୍ୟ ପଠା ହୋଇଛି ଜିଲ୍ଲାକୁ। ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟର ଏବଂ ସିନିୟର ସୁପରିଟେଣ୍ଡିଂ ଇଞ୍ଜିନିୟରମାନଙ୍କୁ ମଧ୍ୟ ଆମେ ମୁତୟନ କରିଛୁ। ଆମେ ଯେଉଁ ରେସ୍ପନ୍ସ ଫୋର୍ସ ସହିତ 35 ଗଛ କଟାଳି ଦଳ ପଠାଇଛୁ, ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆଜି ଆଲୋଚନା ପରେ ସେମାନେ ଆଉ ପାଖାପାଖି 60-70 ଫରେଷ୍ଟ ଟ୍ରି କଟିଂ ଗ୍ରୁପ୍ ମଧ୍ୟ ଆଜି ଆମକୁ ଦେବେ, SRCଙ୍କୁ ଦେଲେ ଆମେ ମଧ୍ୟ ତାଙ୍କୁ ଡିପ୍ଲୟ କରିବୁ। ତା ସହିତ ପୂର୍ତ୍ତ ବିଭାଗ 165 ଇଞ୍ଜିନିୟରିଂ ଦଳ, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖାପାଖି 313 ଦଳ ଏବଂ ଜଳସମ୍ପଦ ବିଭାଗ ପାଖାପାଖି 100 ଦଳ ତିଆରି କରିଛନ୍ତି, ଯେଉଁ ଦଳରେ ଜଣେ ଇଞ୍ଜିନିୟର ରହିବେ, କିଛି ଲେବରର ରହିବେ, JCB, ହାଇୱା, ଟ୍ରାକ୍ଟର, କଟିଂ ଟୁଲ୍ସ ଏବଂ କେତେ ଜାଗାରେ ଛୋଟ ଛୋଟ ଜେନେରେଟର ମଧ୍ୟ ରଖାଯିବ। ସୋ ଦ୍ୟାଟ୍ ଏଇ ସମସ୍ତ ଟିମ୍ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ରହିବେ ଏବଂ ଯଦି ରୋଡ଼ କ୍ଲିୟରାନ୍ସ ଦରକାର ପଡ଼ିବା, ଯାହା ଦରକାର ପଡ଼ିବ, ଗଛ କାଟିବାକୁ ଦରକାର ପଡ଼ିବ, ସେମାନେ ପ୍ରଶାସନକୁ ସହାୟତା କରିବେ। ତା ସହିତ ଶକ୍ତି ବିଭାଗ ଆମର ଯେଉଁ 2 ଡିସ୍କମ୍ ଅଛି, ଉତ୍ତର ଓଡ଼ିଶା ଏବଂ କେନ୍ଦ୍ର ଓଡ଼ିଶାର ଯେଉଁ ଟାଟା ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ତାଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଖୁଣ୍ଟ, ତାର, ଟ୍ରାନ୍ସଫର୍ମର ଇତ୍ୟାଦି ମୋବିଲାଇଜ୍ କରୁଛନ୍ତି ଏବଂ ବର୍ତ୍ତମାନ ଆମେ ତାଙ୍କୁ ଆଡ଼ିସନାଲ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ କହିଲା ପରେ ସେମାନେ ମଧ୍ୟ କାମ ଆରମ୍ଭ କରିଛନ୍ତି, ମୋବିଲାଇଜେସନ୍ ଆରମ୍ଭ କରିଛନ୍ତି। ଯେଉଁ ତଥ୍ୟ ଯାହା ମିଳିଛି, ପ୍ରାରମ୍ଭିକ ତଥ୍ୟ, ପାଖାପାଖି 12,000 ଅଧିକ ଲୋକ ସେମାନେ ବର୍ତ୍ତମାନ କଣ୍ଟ୍ରାକ୍ଟର, ତାଙ୍କ ନିଜ ଷ୍ଟାଫ୍ ଆଉ କଣ୍ଟ୍ରାକ୍ଟର ୱାର୍କର୍ ମିଶାଇକି 12,000 ଖଣ୍ଡେ ଆମର ଶ୍ରମିକ ଏବଂ ଅଫିସରଙ୍କୁ ବର୍ତ୍ତମାନ ନିୟୋଜିତ କରିବେ ଏଇ ଯେଉଁ ପାୱାର ରେଷ୍ଟୋରେସନ୍ ପାଇଁ। ତା ସହିତ ଡ୍ରିଙ୍କିଂ ୱାଟର ପାଇଁ ଆମେ ନେକ୍ସଟ ବୁଲେଟିନ୍ ଯେତେବେଳେ ଦେବୁ ସେଥିରେ ଆଜି ତଥ୍ୟ ଦେଇଦେବୁ, କେତେ ସଂଖ୍ୟାରେ ଆଡ଼ିସନାଲ ଜେନେରେଟର ଆମେ ଯୋଗାଡ଼ କରିଛୁ, ଅଲରେଡ଼ି ଜିଲ୍ଲାରେ ପହଞ୍ଚିଲାଣି ଆଉ ପହଞ୍ଚୁଛି, କେତେ ମୋବାଇଲ ଟ୍ୟାଙ୍କର ଆଉ କେତେ ଫିକ୍ସ ଟ୍ୟାଙ୍କ, PVC ଟ୍ୟାଙ୍କ, ଯେଉଁ ସିନ୍ଟେକ୍ସ ଟ୍ୟାଙ୍କ ଭଳିଆ ବଡ଼ ବଡ଼ ଟ୍ୟାଙ୍କ, ତାକୁ ଆମେ ମୋବିଲାଇଜ୍ କରୁଛୁ, ତାର ତଥ୍ୟ ମଧ୍ୟ ଆମେ ନେକ୍ସଟ ବୁଲେଟିନ୍ରେ ଦେଇଦେବୁ, ଏବେ କମ୍ପାଇନ୍ କରୁଛୁ। ସୋ ଆଡିକୁଏଟ୍ ଡ୍ରିଙ୍କିଂ ୱାଟର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବା ପାଇଁ କୁହାହେଇଛି ଏବଂ ଯେତେ ଓଭରହେଡ଼୍ ଟ୍ୟାଙ୍କ ଅଛି ଆଉ ସମ୍ପ ଅଛି
ସବୁତକ ବାତ୍ୟା ପୂର୍ବରୁ ଥରେ ଫୁଲ୍ ଫିଲ୍ଅପ୍ କରିଦେବା ପାଇଁ କୁହାହେଇଛି। ଏବଂ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ସମସ୍ତେ ଯେଉଁ ପାଇପ୍ ପାଣି ଆସୁଛି, ଯେଉଁ ଯେଉଁ ଜାଗାରେ ପାଇପ୍ ପାଣି ଆସୁଛି, ଆଡିକୁଏଟ୍ ପାଣି ଘରେ ରଖିଦିଅନ୍ତୁ। ତା ସାଙ୍ଗରେ ଆମେ ଓଭରହେଡ୍ ଟ୍ୟାଙ୍କ ଆଉ ସମ୍ପ ମଧ୍ୟ ଫୁଲ୍ କରିକି ରଖିବୁ। ତା ସହିତ ଅଲ୍ଟରନେଟ୍ ଜେନେରେଟର୍, ଅଲ୍ଟରନେଟ୍ ଯେଉଁ ମୋବାଇଲ୍ ଟ୍ୟାଙ୍କର ଏବଂ ଫିକ୍ସ ଟ୍ୟାଙ୍କର ମଧ୍ୟ ଆମେ ବ୍ୟବସ୍ଥା କରୁ। ଫିସରିଜ୍ ଡିପାର୍ଟମେଣ୍ଟର ଗୋଟିଏ ଭଲ ହେଇଛି ଯେ ଅବଶ୍ୟ ଏପ୍ରିଲ 14 ଜୁନ୍ 14 ହେଉଛି ପୂର୍ବ ଉପକୂଳରେ ଫିସିଂ ବ୍ୟାନ୍ ଟାଇମ୍। ତେବେ ବ୍ୟାନ୍ ସତ୍ତ୍ୱେ ବି କିଛି ଟ୍ରଲର ଆଉ ମାଛ ଧରା ଡଙ୍ଗା ଯେଉଁମାନେ ସମୁଦ୍ରରେ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ଫେରାଇ ଅଣାହେଇଛି। ଗତକାଲି ଗୋଟିଏ ଦଳ ଏତେ ପ୍ରଚେଷ୍ଟା ସତ୍ତ୍ୱେ ବି ସେ ପୁଲିସ୍ ଆଉ କୋଷ୍ଟଗାର୍ଡ଼ କହିଲା ପରେ ବି ସେ ଯାଇକି ଧାମରାର ଗୋଟେ ଅଞ୍ଚଳରେ ଲୁଚି ଯାଇଥିଲେ ଜଙ୍ଗଲ ଭିତରେ। ତାଙ୍କୁ ଆମେ ଆମର ଯେଉଁ ମ୍ୟାରିନ୍ ପୁଲିସ୍ ଷ୍ଟେସନର ଟିମ୍ ଯାଇ ତାଙ୍କୁ ଜବରଦସ୍ତି ଉଦ୍ଧାର କରିକି ଆଣିଛୁ। ଆମେ ବର୍ତ୍ତମାନ ସମସ୍ତଙ୍କୁ ଯେତେ ଧୀବର ଥିଲେ ଆମର ସମସ୍ତେ ଫେରି ଆସିଛନ୍ତି, ତାର ଆକାଉଣ୍ଟ ମିଳିଯାଇଛି। ଏବଂ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଡଙ୍ଗା ଗୁଡ଼ିକୁ ଭଲ ଭାବରେ ଟିକିଏ ଭିତରକୁ 2-3 କିଲୋମିଟର ଟାଣିକି ଆଣିକି ସେଠି ବାନ୍ଧିକି ରଖନ୍ତୁ, ଯାହାଫଳରେ ସେମାନଙ୍କ ଡଙ୍ଗା ଗୁଡ଼ିକ ସୁରକ୍ଷିତ ରହିବ। ଇଏ ହେଲା ପ୍ରିପାରେଟରୀ ବିଷୟରେ କହିବି। ତାପରେ କେତୋଟି ବିଶେଷ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, କାରଣ ଆମେ ଏଇଟା ହେଉଛି ତୃତୀୟ ଖରାଦିନିଆ ବାତ୍ୟା ଦେଖିଲେ 2 ବର୍ଷରେ 24 ମାସ ଭିତରେ ତୃତୀୟ ଖରାଦିନିଆ ବାତ୍ୟା ଫନି, ଅମ୍ଫାନ ଆଉ ତାପରେ ଇଏ ହେଲା ୟାସ୍। ଗତ 2ଟି ଯେଉଁ ବାତ୍ୟାରେ ଆମେ ଯାହା ଅନୁଭବ ହୋଇଛି ଏବଂ ଗତ ଅମ୍ଫାନ ବାତ୍ୟା ବେଳେ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଗଣମାଧ୍ୟମ ଗୋଟେ ଭଲ ଇମ୍ପାକ୍ଟ ସୃଷ୍ଟି କରିଥିଲେ, କ୍ଲିଅରଲି ଆମ ମେସେଜକୁ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ ଯେ ଗୋଟିଏ ହେଉଛି ଯେ ଲୋଭ ସମ୍ବରଣ ନକରି ଯେଉଁ ନଡ଼ିଆ ଗୋଟେଇବା ପାଇଁ, ଆମ୍ବ ଗୋଟେଇବା ପାଇଁ, ପଣସ ଗୋଟେଇବା ପାଇଁ ଯେଉଁ ଯାଆନ୍ତି ସେଥିରୁ ସମସ୍ତେ ନିବୃତ୍ତ ରହିବେ। ବାତ୍ୟା ପବନ ଚାଲିଥିଲା ବେଳେ ଘରୁ ବାହାରିବେ ନାହିଁ ଏବଂ ନଡ଼ିଆ, ଆମ୍ବ, ପଣସ, କଦଳୀର ମୁହଁଟାକୁ କିଛି ସମୟ ପାଇଁ ଆମେ ରଖିବା, ଯେମିତି ଏଇ ବାହାରକୁ ଯାଇ କେହି କାହାର ପ୍ରାଣହାନି ହୁଏ ନାହିଁ। ଦ୍ୱିତୀୟ, ପବନ ଆରମ୍ଭ ହେଲା ପରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିଥିଲୁ ଲୋକମାନେ ନଈ ନାଳକୁ ଗାଧେଇବାକୁ ଯାଆନ୍ତି ଆଉ ଖସି ଯାଇକି ବି ଗତ ବର୍ଷ ବାତ୍ୟା ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ ସକାଳୁ ଯାଇ ଖସିକି ନଦୀ ନାଳରେ ଗାଧେଇବାରେ ମଧ୍ୟ ପ୍ରାଣ ଯାଇଥିଲା। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ ଆସନ୍ତାକାଲି ଅପରାହ୍ନ ପରଠାରୁ ଆମେ ଚେଷ୍ଟା କରିବା ସେଫ୍ ଘରେ ରହିବା, ବାହାରକୁ ବୁଲିବା ନାହିଁ ଏବଂ ଘରେ ସମସ୍ତେ ଯାହାର ଟ୍ୟୁବୱେଲରୁ ପାଣି ଆଣୁଛନ୍ତି ଆଗରୁ ପାଣି ଆଣି ମାଠିଆ ବାଲ୍ଟି ଡେକ୍ଚିରେ ଆମେ ଘରେ ଷ୍ଟୋର୍ କରି ରଖିଥିବା, ତେଣୁ ପବନ ସମୟରେ ବାହାରକୁ ଯିବା ନାହିଁ ପାଣି ଆଣିବା ପାଇଁ ମଧ୍ୟ। ଆଉ ଫନି ବାତ୍ୟା ବେଳେ ଆମେ ଦେଖିଥିଲୁ କିଛି ଯୁବକ ପବନ ବେଳେ ମୋଟରସାଇକେଲ ସାଇକେଲ ନେଇକି ବୁଲିବାର ଯେଉଁ ତାଙ୍କର ଯେଉଁ ଯୁବ ସୁଲଭ ଗୁଣକୁ ଦେଖାଇବା ପାଇଁ ସେ ଯେଉଁ ଯାଆନ୍ତି, ତା ଦ୍ୱାରା ବି କେତେଜଣ ଯୁବକ ମୃତାହତ ହୋଇଥିଲେ। ମୋର ବିଶେଷ ଅନୁରୋଧ ରହିବ ୟଙ୍ଗ ପିଲାମାନଙ୍କୁ ଯେ ଏଇ ବାତ୍ୟା ପବନ ସମୟରେ ବାହାଦୁରୀ ଦେଖାଇବାର କୌଣସି ଆବଶ୍ୟକତା ନାହିଁ, ଦୟାକରି କେହି ବାହାଦୁରୀ ଦେଖାନ୍ତୁ ନାହିଁ, ନିଜ ଜୀବନ ଆଗେ ବଞ୍ଚେଇକି ରଖିବା। ବାହାଦୁରୀ ଦେଖାଇବା ପାଇଁ ବାତ୍ୟା ପରେ ଆମମାନଙ୍କୁ ସମସ୍ତଙ୍କୁ ବହୁତ ସମୟ ମିଳିବ, ତେଣୁ ପବନ ଆରମ୍ଭ ହେଲେ ଦୟାକରି ମୋଟରସାଇକେଲ ସାଇକେଲ ସ୍କୁଟର ବା 3-wheeler 2-wheelerରେ କେହି ବୁଲିବା ନାହିଁ। ଆଉ ଆମେ ଭୁବନେଶ୍ୱରରେ ଫନି ବାତ୍ୟା ବେଳେ ଦେଖିଥିଲେ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ଼ ଉଡ଼ିକି ଯାଇକି ଲୋକଙ୍କ ଦେହରେ ବାଜିଛି, ମୁଣ୍ଡ ଫାଟିଛି, ଲୋକ ବି ମରିଛନ୍ତି। ସେଥିପାଇଁ ଏବେ ଆମେ ପ୍ରଶାସନକୁ କହିଛୁ ଯେତେ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ଼ ଅଛି ତାକୁ ହଟାଇବାକୁ ଚେଷ୍ଟା କରନ୍ତୁ, ଡାଇରେକ୍ସନ୍ ଦିଅନ୍ତୁ ଓନର୍ମାନଙ୍କୁ ନିଜେ ହଟାଇବେ, ଯେଉଁଠି ସେମାନେ ହଟାଉନାହାନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ପ୍ରାବଧାନ ଅନୁସାରେ ଜବରଦସ୍ତି ହଟାଯାଉ। ଏବଂ ଦୋକାନମାନଙ୍କୁ ଯେତେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ସମସ୍ତଙ୍କ ଆଗରେ ଯେଉଁ ନେମ୍ ବୋର୍ଡ଼ ଫ୍ଲେକ୍ସ ବୋର୍ଡ଼ ମାରିଥାନ୍ତି ତାକୁ ଦୟାକରି ଉଠାଇ ନିଅନ୍ତୁ, ସୁରକ୍ଷିତ କରିକି ରଖନ୍ତୁ, ବାତ୍ୟା ପରେ ପୁଣି ଲଗାଇଦେବେ, ନହେଲେ ସିଏ ବାତ୍ୟା ସମୟରେ ସିଏ ନଷ୍ଟ ହେବ, ତାଙ୍କର ସେମାନଙ୍କର ସମ୍ପତ୍ତି ନଷ୍ଟ ହେବ ଏବଂ ତାଦ୍ୱାରା ଅନ୍ୟମାନଙ୍କର ବି କ୍ଷତି ହୋଇପାରେ। ଆମେ ନଗର ଉନ୍ନୟନ ବିଭାଗ ଏବଂ ଯେତେ ମ୍ୟୁନିସିପାଲିଟି NSA ଅଛି ତାଙ୍କୁ ସମସ୍ତଙ୍କୁ କହିଛୁ ଚେଷ୍ଟା କରନ୍ତୁ ଯେତେ ଅଧିକ ଷ୍ଟ୍ରିଟ୍ ଲାଇଟ୍କୁ ସେମାନେ ଖୋଲିକି ରଖିଦେବେ ଏବଂ ବାତ୍ୟା ସରିଲା ପରେ ଆମେ ତାକୁ ପୁଣି ଲଗାଇବା, ତାହେଲେ ଆମ ସମ୍ପତ୍ତି ଗୁଡ଼ିକୁ ବଞ୍ଚିଯିବ ଏବଂ ସେ ସମ୍ପତ୍ତି ଦ୍ୱାରା କାହାର କିଛି କ୍ଷତି ହେବ ନାହିଁ। ଆଉ ଯେତେ ହାଇମାଷ୍ଟ ଲାଇଟ୍ ପଏଣ୍ଟ ଅଛି ତାକୁ ଲୋୟରିଂ କରିଦେବେ, ତଳକୁ ଖସାଇଦେବେ, ତା ଫଳରେ ସେ ଖୁଣ୍ଟ ଉପୁଡ଼ିବ ନାହିଁ ଆଉ ଲାଇଟ୍ ଭାଙ୍ଗିବ ନାହିଁ।
तेणु जिला प्रशासन को ए संपर्क निर्देश दिखे आउ गोटे बड़ कथा भूल कहवापी जदिओ आम निर्देश देचु एवं भी किसी जगार सरकारी बेसरकारी कॉर्पोरेटर कॉन्ट्रैक्ट काम चलू रास्ता काम चलू इंडस्ट्री काम चलू जो लेबरर माने क्यांप रोचंती टीण क्यांप टेम्पोरारी क्यांप रोचंती समस्त अधिकारी जो माने ए काम जहार जो ठिकादार माने अच्छा जो विभाग काम चली जो कॉर्पोरेट गुड़िकर काम चली आम समस्त को निर्देश दौचु यही टेम्पोरारी क्यांप्रु लोक मैंने श्रमिक मान को नहीं सेफ बिल्डिंग रखतु और खावा पीबार व्यवस्था करूँ डिजास्टर मैनेजमेंट आक्ट हूँ निर्देश सरकार तेणु समस्ते यह मानवाक बाध्य जदि कौन क्षेत्र में खिलाफ कहीं करती तेल स्थानीय प्रशासन से उठेब रखब एवं आवश्यक कार्यानुष्ठान ग्रहण कर हाँ आउ गोटे जस्ट ना आम मु गोटे निर्देशनामा जारी करूँ जे बात्या परे आमर जो धरतु इलेक्ट्रिक खुंट भांगी कौटी आमको इलेक्ट्रिक रिपेयर करा पड़ो आम जाचे ये खरादिन समस्ते चेष्टा करेंगे जहाँ पाखे टी पैसा अच्छे जार टे व्यवस्था अच्छी से चेष्टा करेंगे जेनेटर लगे चलने अतीतर आम देखीछे इलेक्ट्रिकल रिस्टोरेसन समय प्राइवेट लोक घरे जो जेनेटर लगाती से जेनेटर लगे फल बैक करेन्ट आसी बैक करेन्ट जो कि आमर इलेक्ट्रिक विद्युत विभाग श्रमिक मृताहत होती तेणु आम अनुरोध करूँ निर्देश देचु बात्या सरला संध्या सका छु संध्या छटा पर्यंत कौन सी व्यक्ति विशेष घरे जेनेटर लगे ना असुविधा हेले भी कारण से ही समय आमर इलेक्ट्रिकल रिस्टोरेसन टीम काम कर तेणु आउ जिते सरकारी हस्पिटाल रहा ड्रिंकिंग वाटर रहा जो क्रिटिकल इंस्टॉलेशन रहा जो जेनेटर लगे से संस्था मैंने इमीडिएटली इलेक्ट्रिसिटी डिविजन को जनईदे आम बर्तमान से निर्देश देखिए तेणु से ही एरिया काम कला बेले आडिशनाल सेफ्टी व्यवस्था करेंगे इलेक्ट्रिसिटी डिपार्टमेंट आर कंट्राक्टर मैंने तेणु समस्त आम इलेक्ट्रिसिटी रिस्टोरेसन त्वरित प्रक्रिया चालू रही से ही प्रक्रिय जनसाधारण सहयोग करने अनुरोध करूँ आपण मान छोटिया अवदान की जो जेनेटर न चल जदि अवदान रहे आमे आम श्रमिक मान सुरक्षित भाव में काम करने सुजोग दे पार आमर वर्तमान पर्यंत जहाँ स्थिति जमापड़ जिले में आम अफिसर मैंने पहुँची गले आज इवाकुएसन कार्य आरंभ हो स्लो चली प्रेग्नेंट वुमेन मान को विभिन्न जिले में आम पाखापाखी 6500 किसी अधिक आम अलरेडी आईडेटिफाई कर सारी से ही गर्भवती महिला मैंने जहाँ जो मानकर एक्सपेक्टेड डेलीवरी डेट जून 1 तारीख 2 तारीख भितर अच्छी से मानक आम आज आरंभ करदेलु विभिन्न जिले में सेना हस्पिटाल को आम डायरेक्टली नौ आम साइक्लोन शेल्टर को नेपाई चाहूना कारण से हस्पिटाल रे डाक्तरी व्यवस्था भितर रे जहाँ कि असुविधा हम से मैनेज करेणु से गोटे भल जिन आम ओडिशा आरंभ करा आज आरंभ हो जा सहित प्रति जिले में जो मैंने कोविड रोगी अच्छा होम आइसोलेसन घर जदि कच्चा घर थोर छात घर ना से तलुआ अंचल रोथे से ही क्षेत्र में सेना आम आनी स्वतंत्र टीएमसी रखु एवं आम समस्त अनुरोध करे जल्दी इवाकुएसन प्रक्रिय सहयोग करने यही जल्दी हेले काली आम प्रति सेल्टर को आमर रैपिड रेस्पन्स टीम पठेक आउ थे भेरिफिकेसन करूँ काहेटी जदि आईएलआईस ज्वर थंडा काशर किसी सिम्टम आसे ताहले आम तपाई स्वतंत्र व्यवस्था मध्य कर तेणु मोटामोटी भाव में प्रशासन आगुआ पदक्षेप बर्तन ठीक ढंग से चली आमे आशा करूँ जनसाधारण सहयोग हेले आमे ये यास जो बात्या आसुची से बात्यार प्रकोपुर आम अनेकांश धन जीवन को बचाईबार नहीं देखो आम कल मुझे संपर्क कहबी इवाकुएसन में कौन से टार्गेट आम दौन आम कौ मानव मुख्यमंत्री आप जानते हैं पर दिन जो
ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ। ସେଠି ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ପ୍ରତ୍ୟେକ ଜୀବନ ଅମୂଲ୍ୟ, ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ଜିରୋ କ୍ୟାଜୁଆଲିଟି ମିଶନ, ଜିରୋ କ୍ୟାଜୁଆଲିଟି ଆପ୍ରୋଚ୍, ମିଶନ ତ କହିବିନି, ଜିରୋ କ୍ୟାଜୁଆଲିଟି ଆପ୍ରୋଚ୍, ଜିରୋ କ୍ୟାଜୁଆଲିଟି ଆପ୍ରୋଚ୍କୁ ଆମେ ଫଳପ୍ରଦ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଯେତେ ଅଧିକ ଲୋକ ଅଛନ୍ତି, ଆମେ ଯେତେ ଅଧିକ ଲୋକ ଯେଉଁମାନେ କଚ୍ଚା ଘରେ ଅଛନ୍ତି, ତଳିଆ ଅଞ୍ଚଳରେ ଅଛନ୍ତି, ଷ୍ଟର୍ମ ସର୍ଚ୍ଚ ଯେଉଁଠି ହେବାର ସମ୍ଭାବନା ଅଛି, ଯେଉଁଠି ଜୁଆର ଆସିବାର ସମ୍ଭାବନା ଅଛି, ସେ ଅଞ୍ଚଳରୁ ଆମେ ସମସ୍ତଙ୍କୁ ଇଭାକୁଏଟ୍ କରିବା ପାଇଁ ଚେଷ୍ଟା କରିବା। ଆମେ ଭଦ୍ରକ ଜିଲ୍ଲା ଯେମିତି ଆମକୁ ସୂଚନା ଦେଇଛି, ପାଖାପାଖି 100,000-1.5 ଲକ୍ଷ ଲୋକ ଭଦ୍ରକ ଜିଲ୍ଲାରେ କେବଳ ସେମାନେ ସିଫ୍ଟିଂ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଜନା କରିସାରିଛନ୍ତି, ଆଉ ଅଧିକ ବି ଦରକାର ପଡ଼ିପାରେ। ବାଲେଶ୍ୱର ଜିଲ୍ଲା ସେହିଭଳି ବିସ୍ତୃତ ଯୋଜନା କରିଛି, ସବୁ ଜିଲ୍ଲା ବିସ୍ତୃତ ଯୋଜନା କରିଛନ୍ତି। କେତେ ଇଭାକୁଏସନ୍ର ସିଡ୍ୟୁଲ୍ଟା ହେବ, କେତେ ଗାଁ ହେବ, ଅଲ୍ ଦୋଜ୍ ଇନ୍ଫର୍ମେସନ୍ କାଲି ସକାଳ ବେଳକୁ ଆମ ପାଖରେ ପହଞ୍ଚ ଠିକଟ ଦେଇଦେବୁ। ଇଟ୍ ଇଜ୍ ଫ୍ୟୁ ଥାଉଜେଣ୍ଡସ୍, ମାନେ ଫ୍ୟୁ ଥାଉଜେଣ୍ଡ ସାଇକ୍ଲୋନ୍ ସେଲ୍ଟର ହେଇଛି, ଡିଟେଲ୍ସ ଆମେ ଜଣେଇଦେବୁ। ନାଇଁ ଦେଖନ୍ତୁ, ଯାହା ଶୁଣନ୍ତୁ, ଆମେ ଆଜି ରାତି 11-12 ପରେ IMD ପାଥ୍ ଫୋରକାଷ୍ଟ ଆଉ ଟିକେ କ୍ଲିଅର୍ ହେଇଯିବ, ହେଲା ପରେ ଆମେ କହିପାରିବା। ତେବେ ଇଟ୍ ଡିପେଣ୍ଡସ୍ ଅପନ୍ ଲ୍ୟାଣ୍ଡଫଲ୍ ପଏଣ୍ଟଟା କେଉଁଠି ହେବ। ଲ୍ୟାଣ୍ଡଫଲ୍ ପଏଣ୍ଟଟା ହେଲେ ଆମେ ଇମିଡ଼ିଏଟ୍ଲି ଆସେସ୍ କରିଦେଇପାରିବା କେଉଁ ଏରିଆରେ କେତେ ୱିଣ୍ଡ ସ୍ପିଡ଼ ହେବ। ତଥାପି କଟକ ଭୁବନେଶ୍ୱରରେ 60-90 କିଲୋମିଟର ୱିଣ୍ଡ ସ୍ପିଡ଼ ପାଇଁ ଆମେ ଏ ଅଞ୍ଚଳରେ ପ୍ରସ୍ତୁତ ହେଇ ରହିବା କଥା। ଯେମିତି କହିଲି, ଯେଉଁମାନେ ହୋମ୍ ଆଇସୋଲେସନ୍ରେ ଅଛନ୍ତି, ସେମାନେ ଯଦି କଚ୍ଚା ଘରେ ରହୁଛନ୍ତି, ତଳିଆ ଅଞ୍ଚଳରେ ରହୁଛନ୍ତି, ବା ଯେଉଁ ଜାଗାରେ ଜୁଆର ମାଡ଼ି ଆସିବାର ସମ୍ଭାବନା ଅଛି ସେଠି ରହୁଛନ୍ତି, ସେମାନଙ୍କୁ ଆମେ ଡେଡିକେଟେଡ୍ TMCକୁ ସିଫ୍ଟ କରିବୁ। ତା ସତ୍ତ୍ୱେ ଯେଉଁମାନେ ସାଇକ୍ଲୋନ୍ ସେଲ୍ଟର୍କୁ ବି ଆସିବେ, ତାଙ୍କର ମଧ୍ୟ ଆମେ ILI ସାରି ଜ୍ୱର, ଥଣ୍ଡା, କାଶ ସିମ୍ପଟମ୍ ବି ଆମେ ଅନୁଧ୍ୟାନ କରିବୁ। ଯେଉଁମାନଙ୍କୁ ଆମେ ଦେଖିଲୁ ଯେ ସେମାନଙ୍କଠି ଜ୍ୱର, ଥଣ୍ଡା, କାଶ ଅଛି, ତାଙ୍କୁ ମଧ୍ୟ ଅଲଗା ରଖିବୁ। ତେଣୁ ତା ସହିତ କୋଭିଡ୍ ହସ୍ପିଟାଲ ଗୁଡ଼ିକରେ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁ ଯେ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ କହିଛନ୍ତି ଯେ ସେଠି ଡାକ୍ତରମାନେ ଏଇ ବାତ୍ୟା ସମୟ ସରିବା ପର୍ଯ୍ୟନ୍ତ ସେଇଠି ରହିବେ, ରୋଗୀ ରହିବେ, ତେଣୁ ତାଙ୍କ ପାଇଁ ଔଷଧ, ଖାଦ୍ୟ, ପାନୀୟ ଜଳ ଏବଂ ଅଲ୍ଟରନେଟ୍ ଲାଇଟ୍, ଇଲେକ୍ଟ୍ରିସିଟି ସବୁର ବ୍ୟବସ୍ଥା।